ଆସନ୍ତୁ ନଜର ପକାଇବା ଛବିଳ ମଧୁବର୍ଣ୍ଣ ବଧର ବହୁମୂଲ୍ୟ ପଦ୍ୟାଂଶରୁ କିଛି। ପଥର ଘର ବଡ଼ ଜବର ପଣସ ରସ ବଡ଼ ସରସ ଆକାର ଯୋଗ ସାତ ବାର ପକା ଗାର ବାର ମାସ କର ଚାଷ ତାରା ଭରା ଆକାଶ ଗଛ ଥରା ବତାସ ଚାଷ କର ଧାନ କାଟ ଚାଲ ଭାଇ ଭଲ ବାଟ ମନ ଲଗାଇ ପାଠ ପଢ଼ ସଦା ଅଳସ ବାଟ ଛାଡ଼। ହର୍ଷଇକାର ଯୋଗ ହରିଣ ନଦୀଏ ଧରା ଦୌଡ଼ନା ବଡ଼ ଖରା ଛବି ବହି କିଣିଆଣ ଭଲ ପାଣି କର ପାନ ଅରଣା ମହିଷି ରହିଛି ଅନାଇ ମହିଷିର ପାସ ନଯାଓ ଦନାଇ ରାତି ପାହିଲାଣି ରାବଇ କାଉ ଉଠ ଉଠ ମଠ ନକର ଆଉ। ଦୀର୍ଘିକାର ଯୋଗ ସମୀର ବହଇ ଧୀର ଶୀତଳ ନଦୀର ନୀର ରଜନୀ ପାହିଲା ଆସି ଧରଣୀ ଉଠିଲା ହସି କାହାଳୀ ବଜାଇ ଗାଇବା ଗୀତ ପାଠ ପଢ଼ି ହାତୀ ଚଢ଼ିବା ମିତ। ହର୍ଷଉକାର ଯୋଗ ବିଲୁଆ ବଡ଼ ଚତୁର ପଇଡ଼ ବଡ଼ ମଧୁର ବଉଳ ଫୁଲର ବାସ ଚହଟଇ ଚୌପାସ ସକାଳୁ ଉଠି ମୁଖ ଧୁଅ ମିଛ ନ କହି ସତ କୁହ। ଦୀର୍ଘଉକାର ଯୋଗ ଅଇଲାଣି ବିଲାଇ ମୂଷା ଜୀବ ପଳାଇ ନୂପୁର ବାଜଇ ଋଣ ଝୁଣ ନଳକୂପ ଜଳ କରପାନ ମୟୂର ନାଚେଇ ଢଳି ଢଳି ପୂଜା ଥାଳି ନିଅ ବନମାଳି। ରୁକାର ଯୋଗ ଦିନରାତି କୃଷି କରି କୃଷକ ପାଳୁଅଛି ଏହି ଜଗତ ଜାଗ ଶୃଗାଳ ବିଚାର ବୃଥା ନ କର ଗୃହ ବିବାଦକୁ ବଳକାହାର ମୃଗ ତୃଣ ଖାଇ ବୁଲୋଇ ବନ ବାଘ ବିନାଶଇ ତାର ଜୀବନ। ଇକାର ଯୋଗ ଛେଳି ଛୁଆଟିକୁ ଦେଖ ମେଷ ଛୁଆଟିକୁ ରଖ ଚକରେ ଲଗାଓ ଅଖ ପାକଲା ବେଲକୁ ଚାଖ ଲେଖାପଢ଼ାରେ ଦିଅ ମନ ହେଳା ନକର ଶିଶୁଗଣ ଖେଳା କର ହେ ପଢ଼ା ସାରି ଦେଖିବ ଆସ ଶୁଆ ସାରି। ଐକାର ଯୋଗ ବୈଶାଖ ମାସେ ବଡ଼ ଖରା ଅତି ତପତ ହୁଏ ଧରା ବଡ଼ ହେଲେ ଆମେ ସୈନିକ ହେବା ଦେଶ ଜାତି ଲାଗି ଜୀବନ ଦେବା ଶୈଶବ କାଳରୁ କରିବା ପଣ ସତ କହି ସଦା ରଖିବା ଟାଣ। ଓକାର ଯୋଗ ମଧୁର ବିନୟ ବଚନ କହି ତୋଷିବ ଜନମନ ଗୋଲାପ ଫୁଲ ବଡ଼ ଡଉଲ ଆସହେ ତୋଳିବା ହୋଇଣ ମେଳ ନକର ରୋଷ ନଧର ଦୋଷ ଭାଇ ଭଉଣୀ ଖେଳିବା ଆସ। ଓକାର ଯୋଗ ଗୌର ହରି ନୌକା ପାହୁଛି ଜୋର କରି ଗୌରୀ ଦେଇ ଯୌତୁକ ନେଲା ଅଠର ଗାଈ ସୌଧ ଗଢ଼ କୌଶଳ କରି ଘୋଡ଼ାରେ ଚଢ଼। ବିବିଧ ପାଠ ଗାଈ ବାଛୁରୀ ଆସ ଆସ ଖାଇବ ପରା ଦୁବ ଘାସ ମୋର ପାଖରେ ହୁଅ ଛିଡ଼ା ଖାଇବ ଯେବେ ଘାସ ବିଡ଼ା ଆରେ ମୋର ପୁଷି ଖାରେ ଯେତେ ଖୁସି ଦୁଧ ଭାତ ମିଠା ଖାଇବୁ ଘି ପିଠା ମୋ ପାଖରେ ବସି ଖାରେ ମୋର ପୁଷି। ଅନୁସାର ଯୋଗ ହଂସ ଖେଳୁଛି ନଦୀ ନିରେ ବଂଶୀ ବାଜୁଛି ନଦୀ ତୀରେ ସିଂହ ରହେ ବଣରେ ହଂସ ରହେ ଜଳରେ ହିଂସା କଲେ ଅପର ଲୋକେ ମିଳେ ଓଲଟା ଫଳରେ ବଂଶୀ ବାଜେ ମଧୁର ସଂସାରଟା ଅସାର ମନରେ ଯଦି ସଞ୍ଚୟ ଆସେ ଆହୁରି ଥରେ ବିଚାର। ବିସର୍ଗ ଯୋଗ ସୁଖ ପରେ ଦୁଃଖ ଦୁଃଖ ପରେ ସୁଖ ଲାଗିଛି ସଦାଏ ସଂସାରେ ସୁଖ ପରେ ଦୁଃଖ ଦୁଃଖ ପରେ ସୁଖ ଲାଗିଛି ସଦାଏ ସଂସାରେ ଦୁଃସମୟ କେବେ ଦୁଃଖିତ ନ ହୋଇ ହସି ଅପରକୁ ହସାରେ। ଚନ୍ଦ୍ରବିନ୍ଦୁ ଯୋଗ ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ ମାମୁଁ ମାଡ଼ ଖାଇଲି ଭୂଇଁରେ ମୁଁ ଶୋଇଲି ମାଇଁ ମତେ ଧୋଇଲେ ଦୁଧ ଭାତ ଖୋଇଲେ ଭଲ ପିଲା ମୁହିଁରେ ମୋ ପରି କେ ନାହିଁ ରେ। ହଳନ୍ତ ଯୋଗ ଚକ୍ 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 ବିଜୁଳି ମାରେ ବହେ ଶୀତଳ ବା ଧୋବ ଫର ଫର ବଗ ବଗୁଲି ଆକାଶେ ଉଡ଼ି ଯା ତୁ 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 ଡାକିଲି ମୁହିଁ ଦୌଡ଼ି ଆସିଲୁ କୁକୁର ତୁହି ଆଉଁସି ଦେବୀରେ ଦେହ ତୋହର ଖାଇବାକୁ ଦେବି ଭାତ ମୋହର ମୋ କଥା ମାନିବୁ ଜାଣଇ ମୁହିଁ ଜେଣେ ଯିବି ମୁହିଁ ଯିବୁରେ ତୁହି। ୟ ଫଳା ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦାସତ୍ୟ ପାଣି ବିଦ୍ୟା ଅଟଇ ମହାଧନ ଆଳସ୍ୟ ଦୁଃଖର କାରଣ। ର ଫଳା ପ୍ରଜାପତିଟି ହରସରେ ବସିଛି ଫୁଲର ଉପରେ ପରିଶ୍ରମ କର ପ୍ରତି ଦିବସ କଦାଚ ନ ହୁଅ ଆଳସ୍ୟ ବସ ଖେଳ ବେଳେ ଖେଳ ପଢ଼ା ବେଳେ ପାଠ ପଢ଼ିବାରେ ମନ ଦିଅ ମିଠା କଥା କହି ମନ ମୋହି ନେଲେ ଜଗତରେ ହବ ପ୍ରିୟ। ଳ ଫଳା ଓ ଲ ଫଳା ଭଲ୍ଲୁକ ପାଶକୁ ନଯାଅ ବାବୁ ଚାଟି ଖାଇଦେବ ମାଉଁସ ସବୁ।
କାହାରିକୁ କ୍ଲେଶ ନ ଦିଅ କେବେ, ସଂସାରେ ପ୍ରଶଂସା ଲଭିବ ତେବେ। ପ୍ରହ୍ଲାଦେ ଆହ୍ଲାଦେ ଗାଉଛି ଗୀତ, ମୁଁ ଗାଇବି ମିଶି ତାହା ସହିତ। ବଫଳା ଜ୍ୱରକୁ ଔଷଧ, ଜୋଳାକୁ ମହୁ, ଖଟା ଖିଆ ବାଗ ପଛକୁ ଥାଉ। ଦ୍ୱାର ଦ୍ୱାର ବୁଲି ମାଗଇ ଦୁଃଖୀ, ଭିକ ପାଇଲେ ସେ ହୁଇ ସୁଖୀ। ଅଶ୍ୱଟିଏ ଦେଖ ହୋଇଛି ଠିଆ, ମୁହଁରେ ଲାଗିଛି ଲଗାମ ନୂଆ। ନ ଫଳା ସ୍ନାନ କଲି ମୁହିଁ ମଧ୍ୟାହ୍ନ କାଳେ, ରତ୍ନ ମୁଦିଟିଏ ହଜିଲା ଜଳେ। ଆରେ ଜହ୍ନ ମାମୁଁ ଶରଦ ଶଶି, ମୋ କାହ୍ନୁ ହାତରେ ପଡ଼ରେ ଖସି। ମ ଫଳା ଗୁରୁ ବ୍ରାହ୍ମଣ ପିତାମାତା, ସଭିଏ ଆମର ଦେବତା। ସ୍ମରଣ କଲେ ମହେଶ୍ୱର, ଆତ୍ମା ହୋଇବ ଭବୁପାର। ଫୁଟିଅଛି ପଦ୍ମଫୁଲ ସରୋବର ଜଳେ, ଆଶରେ ତୋଳିବା ପଦ୍ମ ମିଳିନ ସକାଳେ। ରେଫ ଯୋଗ ନିର୍ଦ୍ଦୟ କର୍କଶ କଥା ମୁଖେ ନ କହିବ, ମଧୁର ବଚନ କହି ସକାଳେ ତୋଷିବ। ପର୍ବତ ଦେହରୁ ବର୍ଷାକାଳରେ, ବହି ନିର୍ଛର ଧାରା ଝରଛରେ। ଡାମରା କାଉରେ ଡାମରା କାଉ, ପର୍ବତେ ପର୍ବତେ ବୋବାଉ ଥାଉ। ଯୁକ୍ତାକ୍ଷର ପଙ୍କଜ ଶଙ୍ଖ ବଜାଇଣ, ରଙ୍ଗେ ଲଙ୍ଘିଲା ଘୋରବନ। କାଞ୍ଚନେ ନାହିଁ ବାଞ୍ଛା ମୋର, ମାଗଇ ପ୍ରଭୁ କୃପା ତୋର। ପାଞ୍ଜି ଉପରେ ଦୁଆତ ରଖ, କାଗଜ ଧରି ସଙ୍ଗୀତ ଲେଖ। ପଞ୍ଜାଏ ଖଞ୍ଜ ବସି ବସି, କଥା କହନ୍ତି ହସି ହସି। ଘଣ୍ଟି ବାଜଇ ଠନ୍ ଠନ୍, ଘଣ୍ଟା ବାଜଇ ଢଁ ଢଁ। ମେଣ୍ଢା ମୁଣ୍ଡଟି ବଡ଼ ଟାଣ, ତା ମୁଣ୍ଡିଆକୁ ସାବଧାନ। ଦୁଃଖୀକୁ ଦାନ ଦେବା ପାଇଁ କୁଣ୍ଠିତ ନ ହୋଇବ କେହି। ଧନ୍ୟ ସେ ସଦା ବାସ କରେ, ଶାନ୍ତି ସନ୍ତୋଷ ଆନନ୍ଦରେ। ଦରିଦ୍ର ପିନ୍ଧେ ଛିଣ୍ଡା କନ୍ଥା, ଅନ୍ଧକୁ ନଦିଶଇ ପନ୍ଥା। ସମ୍ପଦ କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ବାମ୍ଫିର ଜଳ ସୁଶୀତଳ, ସୁବାସ ଆମ୍ବର ମୁକୁଳ। କୁମ୍ଭୀର ବଡ଼ ଭୟଙ୍କର, ନାଶଇ କେତେ ନାରୀ ନର। କୁକୁଟ ମୁଣ୍ଡେ ଅଛି ଚୂଳ, ମାଟି ଭିତରେ ବୃକ୍ଷ ମୂଳ। ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧପାନ କଲେ ବଢ଼ଇ ଶକ୍ତି। ଜ୍ଞାନୀ ସଜ୍ଜନ ସଙ୍ଗ ଧରି, ମନ ନିର୍ମଳ ସ୍ୱଚ୍ଛ କରି। ପ୍ରଭୁଙ୍କ ନାମ ଉଚ୍ଚାରଣ କରହେ ନରନାରୀଗଣ। ବିବିଧ ରଙ୍ଗର ପତାକାମାନ, ଅଟ୍ଟାଳିକାଶିରେ ଉଡ଼ିଓମାନ। ଖଡ଼ଗ ଅବା ଖଣ୍ଡା ଧରି ଚାଲେ ଖଣ୍ଡାୟତ, ଖଡ଼ଗ ଯୋଗୁ ଖଡ଼ଗି ବୋଲି ଗଣ୍ଡାର ବିଦିତ। ଉତ୍ତର ଦିଗେ ବୃକ୍ଷ ଡାଳେ, ପେଚା ରାବିଲା ରାତ୍ର କାଳେ। ଆମ ଜନ୍ମଭୂମି ଉତ୍କଳ ଦେଶ, ଉତ୍କଳ କିରତି ଅଟେ ଅଶେଷ। ସର୍ବ ଉତ୍ପାତୁ ତୋତେ ହରି, ରଖନ୍ତୁ ବତ୍ସ୍ୟ କୃପା କରି। ଅନନ୍ତ ଅଭୂତ ମହିମା, କେ କହିପାରେ ତାର ସୀମା। ଉଦ୍ଯୋଗ କରେ ସର୍ବସିଦ୍ଧି, ତପସ୍ୟା କଲେ ଚିତ୍ତ ଶୁଦ୍ଧି।